ଅନ୍ଧବିଶ୍ୱାସ। ଚୀନ ଦେଶର ଲୋକକଥା। ଗୋଟାଏ ଗାଁରେ ଜଣେ ଲୋକ ବାସ କରୁଥିଲେ। ସେ ସବୁବେଳେ କୌଣସି ନା କୌଣସି ରୋଗରେ ପୀଡ଼ିତ ରହୁଥାନ୍ତି। ଏଥିଯୋଗୁଁ ତାଙ୍କୁ ରାତିରେ ନିଦ ଲାଗୁନଥାଏ। ଡାକ୍ତରଙ୍କ ଔଷଧ ଓ ପରାମର୍ଶରେ ତାଙ୍କୁ କୌଣସି ଉପକାର ମିଳୁନଥାଏ। ସୁତରାଂ ଲୋକଟି ସବୁବେଳେ ନିଜ ରୋଗ ନେଇ ଚିନ୍ତିତ ଥାଏ। ଦିନକର କଥା। ଲୋକଟି ମନରେ କ'ଣ ଭାବିଲା କେଜାଣି, ସେ ଠିକ୍ କରିନେଲା ପଡ଼ୋଶୀ ଘରର ପୋଷା କୁକୁଡ଼ା ହିଁ ତାର ରୋଗର କାରଣ। ଏହି କଥା ସେ ପଡ଼ୋଶୀ ଘରର ଲୋକଙ୍କୁ ଜଣାଇଦେଲା। ପଡ଼ୋଶୀ ଜଣକ ଏଭଳି କଥା ଶୁଣି କିଛି ବୁଝିପାରିଲେ ନାହିଁ। କୁକୁଡ଼ାଟି କିପରି ରୋଗର କାରଣ ବୋଲି ପଚାରିବାରୁ କହିଲା, "ଆମର କୁକୁଡ଼ା ରାତିସାରା ଏମିତି ରାବୁଛି ଯେ ମୋତେ ରାତିସାରା ଜମା ଶୁଆଇ ଦେଉନି। ଫଳରେ ମୋର ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାରେ ଲାଗିଛି। ଦୟାକରି ଆପଣ ସେହି କୁକୁଡ଼ାର ରାବ ବନ୍ଦ କରାଇ ଦିଅନ୍ତୁ।" ଏବେ ପଡ଼ୋଶୀ ଜଣକ ଭାବିଲେ କି ଅଜବ ଲୋକ ଇଏ! କୁକୁଡ଼ା କେବେ କ'ଣ ରାତିରେ ରାବନ୍ତି? ତହୁଁ ପଡ଼ୋଶୀ କହିଲେ, "ମହାଶୟ, ମୋ କୁକୁଡ଼ା ରାତିରେ ରାବେ ନାହିଁ। ଆପଣ କେଉଁଠି ଶୁଣି ଏ କଥା କହୁଛନ୍ତି? ସେ ଅତିସ୍ୱରେ ବୋବାଏ ଓ ରାତି ପହିଲାନି ବୋଲି ଲୋକଙ୍କୁ ନିଦରୁ ଉଠାଇ ଦିଏ। ଆପଣ ଓଲଟା କଥା କହୁଛନ୍ତି କାହିଁକି?" ରୋଗୀ ଜଣକ ଉତ୍ତର ଦେଲା, "ତୁମେ ଯାହା କହୁଛ ଅବଶ୍ୟ ସତ ହୋଇପାରେ, ମାତ୍ର ମୁଁ ଶୋଇବାକୁ ଗଲାବେଳେ ତୁମରି କୁକୁଡ଼ା ରାବ ହିଁ ଶୁଣୁଛି।" ଏବେ ପଡ଼ୋଶୀ ଜଣ ଜାଣିପାରିଲେ, ବନ୍ଧୁଙ୍କ ମନରେ ଥିବା ଭ୍ରାନ୍ତ ଧାରଣା ହିଁ ତାଙ୍କ ରୋଗର ମୂଳ କାରଣ। ସେ ଶେଯକୁ ଗଲାବେଳେ କୁକୁଡ଼ାର ରାବ କଥା ଚିନ୍ତା କରୁଛନ୍ତି। ଏହା ତାଙ୍କର ମାନସିକତାରେ ବସା ବାନ୍ଧି ରହିଯାଇଛି। ଫଳରେ ତାଙ୍କୁ ରାତିରେ ନିଦ ହେଉନି କି ତାଙ୍କର ରୋଗ ମଧ୍ୟ ଭଲ ହେଉନି। ତେଣୁ ତାଙ୍କୁ ବୁଝାଇଦେଲେ। କହିଲେ, ସ୍ଥାନ ପରିବର୍ତ୍ତନର ବ୍ୟବସ୍ଥା କରିବା ନିହାତି ଦରକାର। ଏଥର ପଡ଼ୋଶୀଙ୍କର ପରାମର୍ଶ ଗ୍ରହଣ କରି ବ୍ୟକ୍ତି ଜଣକ କିଛିଦିନ ପାଇଁ ଅନ୍ୟ ସ୍ଥାନରେ ଜଣେ ବନ୍ଧୁଙ୍କ ଘରେ ରହିଲେ। ସେଠାରେ ତାଙ୍କର ମନରେ ପରିବର୍ତ୍ତନ ଘଟିଲା, ଭଲ ନିଦ ବି ହେଲା। ଚାହୁଁ ଚାହୁଁ ରୋଗ ବି ଭଲ ହୋଇଗଲା। ବାସ୍ତବରେ ଅନ୍ଧବିଶ୍ୱାସକୁ ମନରୁ ଦୂର କରିଦେବାରୁ ଲୋକଟି ସୁଖୀ ଜୀବନଯାପନ କରିପାରିଲା। ଏହିଭଳି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।